4ଟି ପର୍ଯ୍ୟାୟରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ-3। ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ରହିଛି ଆଉ କିଛି ସମୟ। ଅଳ୍ପ ସମୟ ପରେ ଚନ୍ଦ୍ରରେ ପାଦ ଦେବ ଚନ୍ଦ୍ରଯାନ-3। ଆଜି ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ-3। ସନ୍ଧ୍ୟା 6:04 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ-3। ଏଥିପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍ ଷ୍ଟାର୍ଟ। କାର୍ଯ୍ୟସୂଚୀ ଅନୁସାରେ ସବୁ ଠିକ୍ଠାକ୍ ରହିଥିବା ବେଳେ ସ୍ପେସଶିପ୍ରୁ କୁହାଯାଇଛି ଚନ୍ଦ୍ରଯାନ-3 4ଟି ପର୍ଯ୍ୟାୟରେ ଲ୍ୟାଣ୍ଡିଂ ବେଳେ ଲ୍ୟାଣ୍ଡର ବେଗ ସେକେଣ୍ଡ ପିଛା 1.6 କିମି ରହିବ ବୋଲି କୁହାଯାଉଛି ଏବଂ ଏହି ପର୍ଯ୍ୟାୟରେ 690 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଲ୍ୟାଣ୍ଡିଂ ବିକ୍ରମ ସମସ୍ତ ସେନ୍ସରକୁ ସକ୍ରିୟ କରାଯିବ ବୋଲି କୁହାଯାଇଛି ଏବଂ ଏଥିସହିତ 690 ସେକେଣ୍ଡରେ ସମାନ୍ତରାଳ ବେଗ ସେକେଣ୍ଡ ପିଛା 61 ମିଟର ହୋଇଯିବ ଏବଂ ଆଲିଟ୍ୟୁଡ୍ ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଫଟୋ ଉତ୍ତୋଳନ କରାଯିବ। ପୂର୍ବରୁ ଉଠାଯାଇଥିବା ଫଟୋଗୁଡ଼ିକ ସହ ଏଗୁଡ଼ିକୁ ତୁଳନା କରାଯିବ ଏବଂ ଏହି ସମୟରେ ହଜିର୍ଟ୍ୟାଣ୍ଡ ଭୋର୍ସାଇଟ୍ ସେକେଣ୍ଡ ପିଛା 336 ମିଟର ହେବ ଓ ଫାଇନ୍ ବ୍ରେକିଂ ପର୍ଯ୍ୟାୟରେ 175 ସେକେଣ୍ଡ ଚାଲିବ ଏବଂ ଏଥିରେ ଯାନର ବେଗ ଶୂନ୍ୟ ରହିବ ବୋଲି କୁହାଯାଉଛି। ଚନ୍ଦ୍ରପୃଷ୍ଠରେ ଏହାର ଉଚ୍ଚତା 800ରୁ 1300 ମିଟର ମଧ୍ୟରେ ରହିବ। ଲ୍ୟାଣ୍ଡର ବିକ୍ରମ ସେନ୍ସର ସକ୍ରିୟ କରାଯିବା ପାଇଁ ଉଚ୍ଚତା ମପାଯିବ।